ଅଖଣ୍ଡ ଓଡ଼ିଶା ଗଠନ କରିବାର ଦାବି ନେଇ, କାରଣ ଆମର ମେଦିନପୁର ଅଞ୍ଚଳ, ଆମର ଖଳି ଷଢ଼ିକଳା ଖରସୁଆଁ ଚକ୍ରଧରପୁର ସାଇବସା ସିଂହଭୂମ ଏ ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଜଗଦଳପୁର ବସ୍ତରଠାରୁ ଆରମ୍ଭ କରି ବିଜୟ ବାହୁଡ଼ା, ଯାହାକୁ ଆଜି ବିଜୟନଗରମ୍ କହିଛନ୍ତି, ଇଏ ଆମର ଓଡ଼ିଆ ଅଞ୍ଚଳ, ଆମକୁ ଫେରେଇ ଦିଅ ଅଖଣ୍ଡ ଓଡ଼ିଶାର ଦାବି ନେଇ ଆଜି ଏ ଲଢ଼େଇ। କାରଣ ବିଗତ ବର୍ଷମାନଙ୍କରେ ମେ 18 ତାରିଖକୁ ଆମେ ଷଢ଼ିକଳା ଦିବସ ପାଳନ କରୁଥିଲେ, ଚଳିତ ବର୍ଷ ଆମେ ବିଚ୍ଛିନ୍ନାଞ୍ଚଳ ଦିବସ ଭାବେ ପାଳନ କରି ଆଜି ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଆନ୍ଧ୍ର ଝାଡ଼ଖଣ୍ଡ ରାଜ୍ୟରେ ଥିବା ଓଡ଼ିଆମାନଙ୍କର ନେତୃତ୍ୱକୁ ଆମେ ଆଜି ସମ୍ବର୍ଦ୍ଧିତ କଲେ ସୀମାନ୍ତ ପ୍ରହରୀ ସମ୍ମାନରେ, ଏବଂ ଅଖଣ୍ଡ ଓଡ଼ିଶା ଗଠନ କରିବାର ଦାବି ନେଇ ଆଜି ଏକ ଦୁର୍ବାର ଗଣ ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଜି ଦିବସ ହେବ ଓଡ଼ିଶାର ଇତିହାସରେ ଏକ ନିର୍ଣ୍ଣୟାତ୍ମକ ଦିବସ। ମୋର ସଂଘର୍ଷ ଆଜିକି 25 ବର୍ଷ ହେଲା ଚାଲିଛି ସୀମା ସୁରକ୍ଷା ପାଇଁ ବୋଲିକି। ବଂଶଧାରା ନଦୀକି ନେଇ ଯେଉଁ ସମସ୍ୟା ହେଇଛି, ମହେନ୍ଦ୍ରତନା ନଦୀକି ନେଇ ଯେଉଁ ସମସ୍ୟା ହେଇଛି, ଯେଉଁ ସମସ୍ୟା ହେଇଛି ଗଙ୍ଗାବାଡ଼କୁ ନେଇକିରି ମହେନ୍ଦ୍ରଗିରିକୁ ନେଇକି ସମସ୍ୟା ହେଇଛି, ସେ ସମସ୍ୟାର ସମ୍ମୁଖୀନ ଆମେ ଗଜପତିବାସୀ ହେଉଛୁ। ଏବଂ ସେମାନଙ୍କର ଅନୁପ୍ରବେଶ ପାଇଁ ସେମାନେ କେବଳ ଚେଷ୍ଟା କରୁନାହାନ୍ତି, ସେମାନେ ଶକ୍ତି ପ୍ରୟୋଗ ମଧ୍ୟ କରୁଛନ୍ତି ଏବଂ ଆମର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରୁଛନ୍ତି, ଆମର ଶିକ୍ଷାକୁ ବିପର୍ଯ୍ୟସ୍ତ କରୁଛନ୍ତି ଏବଂ ଆମର ଲୋକମାନେ ସାଧାରଣଙ୍କୁ ସେମାନେ ପ୍ରଭାବିତ କରିବା ପାଇଁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଚେଷ୍ଟା କରିଆସିଛନ୍ତି। ଭାଷାଗତ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ଓଡ଼ିଆ ଭାଷା ସେଠି ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି, ଓଡ଼ିଆ ସାହିତ୍ୟ ମଧ୍ୟ ବିପର୍ଯ୍ୟସ୍ତ, ଓଡ଼ିଶାର ସୀମା ମଧ୍ୟ ଅସୁରକ୍ଷିତ। କଳିଙ୍ଗ ଦେଳା ବୋଲି ଗୋଟେ ପ୍ରୋଜେକ୍ଟ ଜବରଦସ୍ତ ସେମାନେ କରିଗଲେ, ଯାହା ହଉ ବିଜୁ ପଟ୍ଟନାୟକ ସମୟରେ କିଛିଟା ସମାଧାନ ତା'ର ହେଇଥିଲା। ବର୍ତ୍ତମାନ ମହେନ୍ଦ୍ର ତନୟା ନଦୀ ଉପରେ ଜବରଦସ୍ତ ବନ୍ଧ ବାନ୍ଧୁଛନ୍ତି, ଅଫସୋର ପ୍ରକଳ୍ପ କରିଛନ୍ତି, ରେଗୁଲପାଡ଼ୁରେ ବନ୍ଧ କରିବେ ଏବଂ ସେମାନେ ଆମର ମହେନ୍ଦ୍ର ତନୟା ନଦୀକୁ ସମସ୍ତ ଜଳ ଆନ୍ଧ୍ର ଅଞ୍ଚଳକୁ ନେଇଯିବା ପ୍ରୟାସରେ ଅଛନ୍ତି। ବଂଶଧାରା ଟ୍ରିବ୍ୟୁନାଲର ରାୟ ଆସିବା ପରେ ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ପୁଣି ସେଠି ଗୋଟେ ଆଡ଼ିବନ୍ଧ ବାନ୍ଧିକିରି ବଂଶଧାରାର ସମସ୍ତ ଜଳ ନେଇଯିବେ ଏବଂ ଆମର ପାନୀୟ ଜଳ ଅଭାବ ଘଟିବ। ଆମେ ବର୍ତ୍ତମାନ ବଂଶଧାରା ପ୍ରକଳ୍ପ ସଂଗ୍ରାମ ସମିତି କରିଛୁ ଏବଂ ଆମେ ନିଷ୍ପତ୍ତି କରିଛୁ, ଯେବେ ସେମାନେ ବନ୍ଧ ନିର୍ମାଣ ଆରମ୍ଭ କରିବେ ଆମେ ଦୃଢ଼ ଭାବରେ ତା'ର ବିରୋଧ କରିବୁ। ଏବଂ ସେହିଭଳି ବର୍ତ୍ତମାନ ମହେନ୍ଦ୍ର ତନୟାରେ ଯେଉଁ ଅବସର ପ୍ରକଳ୍ପ କରୁଛନ୍ତି ତା'ର ମଧ୍ୟ ଆମେ ଦୃଢ଼ ବିରୋଧ କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ କରିବୁ। ଗଙ୍ଗାବାଡ଼ରେ ଯେଉଁ ସେମାନଙ୍କର ଅନୁପ୍ରବେଶ ହେଉଛି ତାକୁ ଆମେ ବର୍ତ୍ତମାନ ସଫଳ ଭାବରେ ରୋକିପାରିଛୁ, କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ ଯେ ଉଭୟ ସରକାରଙ୍କର ପ୍ରତିନିଧି ଭିତରେ ଗୋଟେ ଆଲୋଚନା ବୈଠକ କରି ଏହାର ସମାଧାନ ତୁରନ୍ତ କରନ୍ତୁ, ନହେଲେ କେବଳ ଲୋକଙ୍କ ଉପରେ ଏହାର ସମାଧାନ ଛାଡ଼ିଦେବାଟା ଉଚିତ ନୁହେଁ।